जय हिंद। देखते क्वेश्चन नंबर वन पचार कोई दुईटी कारागार मुक्ति पाइला ताले आमको क्वेश्चन पचार कारागार देखु एटा क्यों कारक बोली आमको क्वेश्चन पचार हाइलाइट कराई एटा क्यों कारक बोली पचार कारागार मुक्ति पाइला क्यों ठार कारागार ठार मुक्ति पाइला तो यार विच्छिन्न हो ना विच्छिन्न हो विच्छिन्न अर्थ में क्यों विभक्ति होता है पंचमी विभक्ति होता है पंचमी विभक्ति क्यों कारक होता है अपादान कारक होता है तो अपादान कारक हो सठिक उत्तर कर्ता कारक प्रथम विभक्ति कर्ता को चिन्हदे कर्ता कारक कर्म को चिन्हदे कर्म कारक कर्म कारक द्वितीय विभक्ति अधिकरण कारक देखते चतुर्थ विभक्ति होता है आ संपूर्ण दान अर्थर अधिकरण कारक है असंपूर्ण दान अर्थ देखु कर्म कारक होता है देखते परवर्ती क्वेश्चन कौन पचार देखु परवर्ती क्वेश्चन आमको पचार निर्दिष्ट शब्द टीर प्रकृति प्रत्यय निर्देश कर बोली पचार निर्दिष्ट शब्द प्रकृति प्रत्यय सब कौन है बोली पचार सठिक उत्तर कौन है देखु ऑप्शन नंबर ए दे दिस युक्त टपर निर दिस युक्त टपर निर दिस युक्त तपर नि दिस युक्त त यार सठिक उत्तर कौन है सठिक उत्तर हो निर्दिश युक्त तो निर्दिष्ट ऑप्शन नंबर सी हूँ सठिक उत्तर तापर देखो परवर्ती क्वेश्चन कौन पचार देखु लंठनटी मिंजी मिंजी जलुची ताले ये मिंजी मिंजी इटा आमको कौन पचार मिंजी मिंजी के प्रकार विशेषण अटे बोली पचार प्रकार विशेषण अटे देखु इटा के प्रकार विशेषण अटे देखु देखत सर्वनामिक विशेषण क्या कह देखु सर्वनाम क्या कह नाम बदल में जहाँ को व्यवहार करा कराए विशेष पद व नाम बदल जहाँ को व्यवहार करा कराए आम कौन कही था सर्वनाम कही था सर्वनाम तो देखु क्रियावाचक मिंजी मिंजी जलुच यहाँ कौन हो क्रियावाचक यहाँ हो सठिक उत्तर ऑप्शन नंबर बी क्रियावाचक अटे जदि गुण को चिन्हदे गुणवाचक अवस्था को चिन्हदे अवस्थावाचक जमीक वृद्धावस्था शैशवावस्था युवाक तो सठिक उत्तर हो क्रियावाचक जलुची ये गोटे क्रियावाचक विशेषण अटे जलुचीटा हूँ इटा क्रिया अटे ये कौन अटे क्रिया अटे देखु लंठनटी मिंजी मिंजी जलुची तो देखु एवं देखु आमको परवर्ती क्वेश्चन कौन पचार देखु निष्ठा विशेष पदर विशेषण कौन है निष्ठा विशेष यहाँ गोटे विशेष पद अटे तार विशेषण कौन है आमको क्वेश्चन पचार तो ऑप्शन नंबर ए दे नैष्टिक निष्ठाकर तापर निष्ठापर सठिक उत्तर कौन है नैष्टिक नैष्टिक हूँ यार सठिक उत्तर तापर देखते परवर्ती क्वेश्चन कौन पचार अंर क्षतिकारक ता अमंगल ताल आमको रेखांकित पदटी क्यों प्रकार सर्वनाम बोली आमको पचार ताला जो हाइलाइट कराई जहाँ ता इटा के प्रकार सर्वनाम आमको पचारि आपन को एमती क्वेश्चन दिजाव यार सठिक उत्तर कौन करी बहुत ही इम्पोर्टाट क्वेश्चन अटे बहुत ही गुरुत्वपूर्ण क्वेश्चन अटे ऑप्शन को देखीद कौन कौन देखिए देखते पुरुषवाचक सर्वनाम तपर निर्देशवाचक सर्वनाम तपर निर्णायक सर्वनाम देखु देखते आम पुरुषवाचक सर्वनाम के प्रकार रही तीन प्रकार रही गोटे प्रथम पुरुष नंबर वन दुई नंबर द्वितीय पुरुष तीन नंबर तृतीय पुरुष प्रथम पुरुष कौन रही प्रथम पुरुष रही मु द्वितीय पुरुष कौन रही तू तृतीय पुरुष कौन रही से मु तू से कौन रही प्रथम पुरुष आम्भे रही द्वितीय पुरुष तुम्भे रही तृतीय पुरुष कौन रही से मैने मु तू से आम्भे तुम्भे से मैने एमती रही तो यही आम कौन कह प्रथम जो इटा जो रही तीन भाग पुरुषवाचक रही जदि मुझे आपन को कह निर्देशवाचक कौन निर्देशवाचक बहुत ही इम्पोर्टाट अटे युड़ जानवा बहुत ही गुरुत्वपूर्ण निर्देश देखु मुझे एग्जाम्पल दे जापर से जहाँ देखला ता कहला जहाँगला इटा के प्रकार सर्वनाम अटे इटा निर्देशात्मक सर्वनाम अटे के प्रकार निर्देशात्मक सर्वनाम आ गोटे एग्जाम्पल देखते यही ही सही मूर्ति यही हीगला सही हीगला इटा कौन अटे निर्देशात्मक सर्वनाम यह सत हेबा गोटे के प्रकार सर्वनाम अटे
ନିର୍ଦ୍ଦେଶାତ୍ମକ ସର୍ବନାମ ଅଟେ। ତାପରେ ଦେଖନ୍ତୁ ଏଥିରେ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି, ଯାହା ଅନ୍ୟର କ୍ଷତିକାରିକ ତାହା ହିଁ ଅମଙ୍ଗଲ। ଏଥିରେ ଯାହା ଆଉ ତାହା କ'ଣ ହେବ, ଏହାର ସଠିକ୍ ଉତ୍ତର ଯାହା ଆଉ ତାହା, ଏଇଟା କେଉଁ ପ୍ରକାର ସର୍ବନାମ, ନିର୍ଦ୍ଦେଶାତ୍ମକ ହେବ ନାହିଁ। ତ ଦେଖନ୍ତୁ ନିର୍ଣ୍ଣାୟକ ଯଦି ଆମେ ଦେଖିବା ବନ୍ଧୁ, ନିର୍ଣ୍ଣାୟକ କାହାକୁ କୁହାଯାଏ ଏଇଟା ବି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଆପେକ୍ଷିକ ଦେଖନ୍ତୁ, ଆପେକ୍ଷିକ ଆପେକ୍ଷିକକୁ ଆଉ କ'ଣ କୁହାଯାଏ, ସମ୍ବନ୍ଧ ବାଚକ ପଦ ବି କୁହାଯାଏ, ସମ୍ବନ୍ଧ ବାଚକ ସର୍ବନାମ ବି କୁହାଯାଏ। ଏଇଟାକୁ ମନେ ରଖିବେ, ସମ୍ବନ୍ଧ ବାଚକ ସର୍ବନାମ। ଯେମିତିକି ଏହାର ଏକ୍ଜାମ୍ପଲ୍ ଦେବା, ଦେଖନ୍ତୁ ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି ସେ ସେପରି କରୁଛନ୍ତି, ତୁମକୁ ଯାହା କରିବାକୁ ଦିଆଯାଇଛି ତାହା ହିଁ କର। ତ ଏଥିରେ ଯାହା ହେଇଗଲା ତାହା ହେଇଗଲା, ଏଇଟା କେଉଁ ପ୍ରକାର ସର୍ବନାମ, ଏଇଟା ଆପେକ୍ଷିକ ସର୍ବନାମ କହିବା। ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି ସେ ସେପରି କରୁଛନ୍ତି, ଏଥିରେ ଯେପରି ହେଇଗଲା ସେପରି ହେଇଗଲା, ଏଇଟା କେଉଁ ପ୍ରକାର ସର୍ବନାମ, ଆପେକ୍ଷିକ। କାହିଁକି ନା ଦେଖନ୍ତୁ ଆପେକ୍ଷିକ ସର୍ବନାମ କାହାକୁ କୁହାଯାଏ, ଦେଖନ୍ତୁ ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦ, ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ରହିଥାଏ, ତାକୁ ଆମେ କ'ଣ କହିଥାଉ, ସମ୍ବନ୍ଧବାଚକ ସର୍ବନାମ। ଏକ୍ଜାମ୍ପଲ୍ କ'ଣ, ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି ସେ ସେପରି କରୁଛନ୍ତି, ଏଥିରେ ଯେପରି ସହିତ ସେପରି, ଏଇଟା ସମ୍ବନ୍ଧ ରହିଛି କି ନାହିଁ, ଯେପରି ସହିତ ସେପରି, ଏଇଟା ସମ୍ବନ୍ଧ ରହିଛି। ତ ଏଇଟାକୁ ସମ୍ବନ୍ଧବାଚକ ବି କୁହାଯାଏ ଆପେକ୍ଷିକକୁ। ତ ଏ ଜିନିଷକୁ ମନେ ରଖିବେ। ଆଉ ନିର୍ଣ୍ଣାୟକ, ଯଦି ଆମେ ନିର୍ଣ୍ଣାୟକ କଥା କହିବି, ମୁଁ ନିର୍ଣ୍ଣାୟକ କାହାକୁ କୁହାଯାଏ, ମୁଁ ଡେଫିନେସନ୍ ହିଁ କହିଦେଉଛି ଦେଖନ୍ତୁ, ଯେଉଁଥିରେ କି ବୁଝିପାରିବି ଆଉ ଏକ୍ଜାମ୍ପଲ୍ ବି ଦେବି। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ ପଦକୁ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ ନିଶ୍ଚିତ ଅନିଶ୍ଚିତ ରୂପେ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ, ତାକୁ ଆମେ କ'ଣ କହିଥାଉ, ନିର୍ଣ୍ଣାୟକ ସର୍ବନାମ କହିଥାଉ। ଯଦି ନିର୍ଣ୍ଣୟ କରିବାକୁ ସାହାଯ୍ୟ କରିବ, ତାକୁ ଆମେ କ'ଣ କହିବା, ନିର୍ଣ୍ଣାୟକ ସର୍ବନାମ କହିବା। ଦେଖନ୍ତୁ ଏକ୍ଜାମ୍ପଲ୍ ଦେଇଦେଉଛି, ଦେଖନ୍ତୁ ନିର୍ଣ୍ଣାୟକ ସର୍ବନାମର ଏକ୍ଜାମ୍ପଲ୍ କ'ଣ ହେବ, ଦେଖନ୍ତୁ ସୁର ଓ ବୀର ଉଭୟ ଏକା ଶ୍ରେଣୀରେ ପଢ଼ନ୍ତି, ସୁର ଓ ବୀର ଉଭୟ ଏକା ଶ୍ରେଣୀରେ ପଢ଼ନ୍ତି, ରାମ ଓ ସୀତା ଏକା ଶ୍ରେଣୀରେ ପଢ଼ନ୍ତି। ଏଠାରେ ଉଭୟ ରାମ ଓ ସୀତା ଉଭୟ ଏକା ଶ୍ରେଣୀରେ ପଢ଼ନ୍ତି, ତାହେଲେ ଉଭୟ ଏଇଟାକୁ ଆମେ କ'ଣ କହିବା, ଏ ପଦଟି ଦେଖନ୍ତୁ ଏଇଟା କ'ଣ ଅଟେ, ଦେଖନ୍ତୁ ସୁର ଓ ବୀର, ରାମ ଓ ସୀତା ଏ ଦୁଇଟି ନାମବାଚକ ବିଶେଷ ଅଟେ କି ନାହିଁ, ନାମବାଚକ ବିଶେଷ ପଦ ଅଟେ। ଏଇ ନାମବାଚକ ବିଶେଷ ପଦକୁ ଉଭୟ ପଦଟି କ'ଣ କହିଛି ନା, ନିର୍ଦ୍ଦିଷ୍ଟ ରୂପରେ ବୁଝାଯାଇଛି। ତ ଯେତେବେଳେ ନିର୍ଦ୍ଦିଷ୍ଟ ରୂପରେ ବୁଝାଯିବ ନା, ତାକୁ ଆମେ କ'ଣ କହିବା, ନିର୍ଣ୍ଣାୟକ ସର୍ବନାମ ବୋଲି କହିବା। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ନିର୍ଦ୍ଦେଶାତ୍ମକ, ତ ଆପଣମାନେ ଜାଣିଥିବେ ଯଦି ନିର୍ଦ୍ଦେଶ ଦିଆଯିବ ତାକୁ ଆମେ କ'ଣ କହିବା, ନିର୍ଦ୍ଦେଶାତ୍ମକ କହିବା। ନିର୍ଦ୍ଦେଶର କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶକ ସର୍ବନାମ ବୋଲି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଏଗୁଡ଼ିକୁ ମନେ ରଖିବା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ, ଏଗୁଡ଼ିକୁ ପ୍ରାକ୍ଟିସ୍ କରିବା ଦରକାର। ତ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କରିବା, ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା, ଦେଖନ୍ତୁ ଯାହା ଅନ୍ୟର କ୍ଷତିକାରକ ତାହା ହିଁ ଅମଙ୍ଗଲ। ଦେଖନ୍ତୁ ଯାହା ତାହା, ଏହାର ସଠିକ୍ ଉତ୍ତର କ'ଣ ହେବ, ଦେଖନ୍ତୁ ଏଇ ଗୋଟିଏଟା ଯାହାଟା ଦେଖନ୍ତୁ ତାହା ସହିତ ସମ୍ବନ୍ଧ ରହିଛି, ଯଦି ସମ୍ବନ୍ଧ ରହିବ ତାହେଲେ ସମ୍ବନ୍ଧ ବାଚକ କହିବା ବା ଆପେକ୍ଷିକ ବି କହିପାରିବା। ତ ଅପ୍ସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ପଚାରିଛି, କୁହୁଡ଼ି ପହଁରିବା ଏ ରୂଢ଼ିର ଅର୍ଥ କ'ଣ ବୋଲି ପଚାରିଛି, କୁହୁଡ଼ି ପହଁରିବା ଏ ରୂଢ଼ିର ଅର୍ଥ କ'ଣ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ, ଏହାର ସଠିକ୍ ଉତ୍ତର କ'ଣ ହେବ, ସଠିକ୍ ଉତ୍ତର ହେଇଯିବ ମୂଲ୍ୟହୀନ ପରିଶ୍ରମ କରିବା। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ଯେ ମୂଲ୍ୟହୀନ ପରିଶ୍ରମ କରିବା, ଦେଖନ୍ତୁ ମୂଲ୍ୟହୀନ ପରିଶ୍ରମ କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ନାଁ କ'ଣ, ତାହେଲେ ଉତ୍ତର କ'ଣ କରିବେ, କୁହୁଡ଼ି ପହଁରିବା କରିବେ, କ'ଣ କରିବେ, କୁହୁଡ଼ି ପହଁରିବା ଏ ରୂଢ଼ିର ଅର୍ଥ ହେଉଛି ମୂଲ୍ୟହୀନ ପରିଶ୍ରମ କରିବା। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମକୁ କ'ଣ କ'ଣ ପଚାରିଛି,
ପରବର୍ତ୍ତୀ କୋଶ୍ଚିନ୍ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ ଦେଖନ୍ତୁ ଶୁଦ୍ଧ ଶବ୍ଦଟିକୁ ଚୟନ କର ବୋଲି ପଚାରିଛି। ଈଶତ୍ ମୂର୍ଦ୍ଧନ୍ୟ ସ ଲାଗିଛି, ଈଶତ୍ ତାଳବ୍ୟ ସ ଲାଗିଛି, ଈଶତ୍ ଏଥିରେ ମୂର୍ଦ୍ଧନ୍ୟ ସ ଲାଗିଛି। ତାପରେ ଦେଖନ୍ତୁ ଏଥିରେ ହର୍ଷ ହି ଲାଗିଛି, ଏଥିରେ ଦୀର୍ଘ ହି ଲାଗିଛି, ତାପରେ ଈଶତ୍ ଏଥିରେ ଦନ୍ତ ସ ଲାଗିଛି। ତ କେଉଁଠି ଶୁଦ୍ଧ ଶବ୍ଦ ଅଟେ ବୋଲି ଆମକୁ କୋଶ୍ଚିନ୍ ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଦୀର୍ଘ ହି ମୂର୍ଦ୍ଧନ୍ୟ ସ ତରେ ହନତ୍, ଈଶତ୍ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ ଭିନ୍ନ ଧର୍ମୀ ଶବ୍ଦକୁ ଚିହ୍ନଟ କର, ତାହେଲେ ସଠିକ୍ ଉତ୍ତର କ'ଣ କହିବେ? ଦେଖନ୍ତୁ କେଉଁଟା ଭିନ୍ନ ଧର୍ମୀ ଅଟେ, ଯଦି ଆପଣଙ୍କୁ କୋଶ୍ଚିନ୍ ଦିଆଯିବ ତାହେଲେ ସଠିକ୍ ଉତ୍ତର କ'ଣ କରିବେ କେଉଁଟି? ଦେଖନ୍ତୁ ଆପଣମାନେ ଦେଖିଥିବେ ବ୍ୟାକରଣରେ ଉପମିତ, ଉପମାନ, ରୂପକ ଏଇଟା ଗୋଟେ ଚାପ୍ଟର୍ ହେଇଥାନ୍ତି, ଆଉ ଉପପଦଟା ଏଇଟା ଅଲଗା ଅଟେ, ଏଇଟା ଭିନ୍ନ ଧର୍ମର ବୋଲି ଆମେ କହିପାରିବା। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ ପରବର୍ତ୍ତୀ କୋଶ୍ଚିନ୍ କ'ଣ ପଚାରିଛି? ଚିର ଦୁଃଖର ସମାସ ନିର୍ଣ୍ଣୟ କର ବୋଲି ପଚାରିଛି। ଚିର ଦୁଃଖର ସର୍ବ କ'ଣ ପଚାରିଛି ଆମକୁ? ସମାସ ନିର୍ଣ୍ଣୟ କର ବୋଲି ପଚାରିଛି। ତ ସମାସ ପଢ଼ିଲେ ଆପଣମାନେ ସମାସ ସମ୍ପର୍କରେ ସବୁକିଛି ଜାଣିପାରିବେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦ୍ୱିତୀୟ ହେବ। ଯେତେବେଳେ ସମାସ ସମ୍ପର୍କରେ କହିବି ମୁଁ ଫୁଲ୍ ଡିଟେଲ୍ ସବୁକିଛି କହିଦେବି, ଯଦ୍ୱାରା କି ଇଜିଲି ଜାଣିପାରିବେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦ୍ୱିତୀୟ ହେବ, ଆପଣମାନେ ଜାଣି ରଖିଥାନ୍ତୁ। ଦେଖନ୍ତୁ ଚିର ଦୁଃଖର ସମାସ କ'ଣ ହେବ? ଦ୍ୱିତୀୟ। ତାପରେ ଦେଖନ୍ତୁ ପରବର୍ତ୍ତୀ କୋଶ୍ଚିନ୍ କ'ଣ ପଚାରିଛି? ପିତୃଯୁକ୍ତ ଇଚ୍ଛା ଏହାକୁ ସନ୍ଧି କଲେ କ'ଣ ହେବ? ପିତୃଯୁକ୍ତ ଇଚ୍ଛା ଏହାକୁ ସନ୍ଧି କଲେ କ'ଣ ହେବ? ପିତୃଚ୍ଛା ହେବ କି ପିତୃଚ୍ଛା ହେବ କି ପିତୃ ଇଚ୍ଛା କି ପିତର ଇଚ୍ଛା କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ, ପିତୃଚ୍ଛା ହେଇଯିବ, ଏହାର ସଠିକ ଉତ୍ତର ପିତୃଚ୍ଛା। ତାପରେ ଦେଖନ୍ତୁ ପରବର୍ତ୍ତୀ କୋଶ୍ଚିନ୍ କ'ଣ ପଚାରିଛି? ପୌଷ ଏଠାରେ ଥିବା ମୂଲ ଶବ୍ଦଟିକୁ ବାଛ। ଯଦି ଆପଣଙ୍କୁ ଏମିତି କୋଶ୍ଚିନ୍ ଦିଆଯିବ ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ପୌଷ, ଏ ପୌଷରେ ଥିବା ମୂଲ ଶବ୍ଦଟି କ'ଣ ହେବ ବୋଲି ପଚାରିଛି। ତ ଦେଖନ୍ତୁ ପୁଷ, ପୋଷିଆ, ତାପରେ ଦୀପ ଦୀର୍ଘ ପୁଷ, ତାପରେ ପୁଷ୍ୟ କେଉଁଟା ହେବ? ଏହାର ସଠିକ୍ ଉତ୍ତର, ସଠିକ୍ ଉତ୍ତର ହେଇଯିବ ପୁଷ୍ୟା, ଅପସନ୍ ନମ୍ବର ବି ହେଇଯିବ, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ ପରବର୍ତ୍ତୀ କୋଶ୍ଚିନ୍, ଦେଖନ୍ତୁ ଏ ବର୍ଷର ଶୀତ ଅସହ୍ୟ ଏହା କି ପ୍ରକାର ବାକ୍ୟ ବୋଲି ଆମକୁ କୋଶ୍ଚିନ୍ ପଚାରିଛି। ଏ ବର୍ଷର ଶୀତ ଅସହ୍ୟ ଏହା କି ପ୍ରକାର ବାକ୍ୟ ଅଟେ? ଦେଖନ୍ତୁ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ଏମିତି କୋଶ୍ଚିନ୍ ପଚାରିଲେ ସବୁଠାରୁ ବେଷ୍ଟ କୋଶ୍ଚିନ୍। ତ ଏହାର ସଠିକ୍ ଉତ୍ତର କ'ଣ ଅଟେ? ଦେଖନ୍ତୁ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ ଅପସନ୍ ନମ୍ବର ଡିକୁ ଯଦି ଆମେ ଦେଖିବା, ପ୍ରଶ୍ନ ସୁଯୋଗ କାହାକୁ କହିବ? ଯଦି ଏଥିରେ ପ୍ରଶ୍ନ ଚିହ୍ନ ଥାନ୍ତା ତାହେଲେ ଆମେ ପ୍ରଶ୍ନ ସୁଯୋଗ କହିଥାନ୍ତା। ତାପରେ ଦେଖନ୍ତୁ ଆଦେଶ ସୂଚକ, ଯଦି ଆଦେଶ ସମ୍ପର୍କରେ ଦେଇଥିବ ତାହେଲେ ଆଦେଶ ସୂଚକ କହିବା ଆମେ। ଯଦି ଆମେ ବିସ୍ମୟ ସୂଚକ କାହାକୁ କହିବା? ଯଦି ବିସ୍ମୟ ଚିହ୍ନ ଥିବ ତାକୁ ଆମେ କହିବା ଏମିତି ବିସ୍ମୟ ଚିହ୍ନ, ଏକ୍ସକ୍ଲାମାଟୋରି ମାର୍କ ଯେଉଁ ଦେଇଥାଏ ଏମିତିକା ଦିଆଯାଏ, ଏଇଟାକୁ ବିସ୍ମୟ ସୂଚକ ଚିହ୍ନ ବୋଲି କୁହାଯାଏ। ତ ସଠିକ୍ ଉତ୍ତର କ'ଣ ହେବ? ଯେଉଁଟା ଅଲଗା ବିବୃତ୍ତି ସୂଚକ କାହାକୁ କହିବା? ଦେଖନ୍ତୁ ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ଆମେ କ'ଣ କହିବା? ବିବୃତ୍ତିବାଚକ, ବିବୃତ୍ତି ସୂଚକ ଶବ୍ଦ ବୋଲି ଆମେ କହିବା। ତ ଏ ବର୍ଷର ଶୀତ ଅସହ୍ୟ ଏଇଟା କ'ଣ ଅଟେ? ଏ ବର୍ଷର ଶୀତ ଅସହ୍ୟ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଏ ବର୍ଷ ପ୍ରବଳ ଶୀତ ହୋଇଛି, ଏଇଟା ବି କ'ଣ ହେଇଯିବ? ବିବୃତ୍ତି ସୂଚକ ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ଏଇଟା ବି ବିବୃତ୍ତି ସୂଚକ ବାକ୍ୟ ହେଇଯିବ। ଆଉ ଯଦି ମୁଁ ପ୍ରଶ୍ନ ସୂଚକ ଦେବି, ଦେଖନ୍ତୁ ପ୍ରଶ୍ନ ସୂଚକ ଦେବି, ଦେଖନ୍ତୁ ତମେ କେବେ ଆସିଲ, ଆଜି କେତେ ତାରିଖ, ତମେ କେବେ ଯିବ, ଏଥିରେ କୋଶ୍ଚିନ୍ ମାର୍କ ଆସୁଛି କି ନାହିଁ? ତ ଏଇଟାକୁ ଆମେ ପ୍ରଶ୍ନ ସୂଚକ ବୋଲି କହିବା। କ'ଣ କହିବା? ପ୍ରଶ୍ନ ସୂଚକ। ଆଉ ଦେଖନ୍ତୁ ଆଦେଶ, ଆଦେଶ ଦେଖନ୍ତୁ ଆମେ କାହାକୁ କହିବା ଆଦେଶ ସୂଚକ? କାହାକୁ କହିବା? ଅନୁରୋଧ ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ କ'ଣ କହିବା? ଆଦେଶ ସୂଚକ ବାକ୍ୟ ବୋଲି କହିବା। ଏକ୍ଜାମ୍ପଲ୍ ଦେବି, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଘରଟାକୁ ସଫା କରିଦିଅ, ଏଇଟାକୁ କ'ଣ କୁହାଯାଏ? ଆଦେଶ ସୂଚକ। ବହୁତ ବଢ଼ିଆ। ଆଉ ମନେ ରଖିବା ପାଇଁ ପଡ଼ିବ,
नास्ति सूचक काहाकु कहिबा आमे नाही अर्थरे नास्ति सूचक नास्तिर सूचना प्रदान करिथवा वाक्य कु नास्ति सूचक वाक्य कहुजाए एग्जाम्पल देखन्तु सीता द्वारा ए काम होई पारिबो नाही राम द्वारा ए काम होई पारिबो नाही नटिया विद्यालय को जाई पारिबो नाही तापरे उभय वाक्य रे नास्तिर सूचना देखन्तु बहुत इम्पोर्टेन्ट जिनिष तुमर नियम मु पाली पारिबी नाही नाही जदि लागिथिबो वाक्य रे ताको हम नास्ति सूचक बोली कहिबा ए जिनिष को मन रखिबे आ विस्मय सूचक हम काहु कहिबा मु आपन को कहिनी विस्मय सूचक कहि छि कि कहिनी तो देखन्तु विस्मय सूचक विस्मय भाव प्रकाश करथो वाक्य को हम विस्मय सूचक कहिबा एग्जांपल देखन्तु बापा इत्ते टंका देली यार लास्ट पटी एमति चिन्ह लागिथिबो इटा को हम कोन कहिबा विस्मय सूचक सतरे तुम्हें आसी छो बापा एत टा दे सतरे तुम्हें आसी छो देखते एमती जदि कह लास्ट पटे एमती विस्मय चिन्ह लगी था यहाँ को विस्मय सूचक बोली कह जाए तापर देख यार सठिक उत्तर कौन है ए बर्षर शीत असह्य यहाँ बृत्ति सूचक वाक्य अटे तापर देखु ईश्वर बिना मुक्ति नहीं रेखांकित पदटी के विभक्ति पचार जोटा हाइलाइट कराई रेखांकित पदटी मान ईश्वर बिना मुक्ति नहीं यार सठिक उत्तर कौन है यार सठिक उत्तर बहुत बढ़िया बहुत ही सुंदर तो सठिक उत्तर कौटा है कहतु देखु देखु संबंध अर्थर कौन होता है क्यों विभक्ति होता है संबंध अर्थर षष्ठी विभक्ति होता है तो देखु राजार पिला देखु अजार नाती मार झियो मारो पुओ एमते र जदि लागिथिबो ना ताले सेटा कोन हिजबो संबंध पद बोली कहिबा आ संबंध पद रे षष्ठी विभक्ति होइथे चतुर्थी विभक्ति रे क्यों कारक होइथे देखंतु चतुर्थी विभक्ति रे संप्रदान कारक पंचमी विभक्ति रे उपादान कारक सप्तमी विभक्ति रे अधिकरण कारक इगुडी को आपण माइंड रे रखिबा दरकार बहुत ही इंपोर्टेंट देखंतु महात्मा पदर समास निरूपण कर बोली पचार देखु बहुत ही इम्पोर्टेंट बहुत ही गुरुत्वपूर्ण जिनस महात्मा देखु जदि आम जदि मुझे कह अव्ययी भाव समास क्या कहुए जो समास रे अव्यय पद पूर्व पद भाव रही अन्य पद सहित समास होइथाय आउ अव्ययर अर्थ प्राधान्य रही थे ताको आम कौन कह अव्ययी भाव समास बोली कहिबा ठीक अच्छे नित्य समास का कहिबा नित्य समास इटा भी तो बहुत ही इम्पोर्टेंट जिनस देखंतु केतेक स्थल रे समास वाक्य न थाई मध्य समास हुए ताको आम कौन कह नित्य समास बोली कही था कर्मधारा समास का कहिबा देखंतु विशेष आउ विशेष देखंतु विशेषण आउ विशेष पद को नहीं जो समास गठित होइथे ताको आम कर्मधारा समास बोली कही था विशेष्य आ विशेषण पद को नहीं कि जो समास गठित होता है आम कर्मधारा समास बोली कही था बहुब्री समास क्या कहुए जो समास रे समस्त समस्या मान पद जो पद जो समास रे समस्त पद समस्या मान पद मान मध्य कहारी अर्थ को न बुझाई अन्य अर्थ को बुझाई आम कौन कहवा आम बहुब्री समास बोली कहवा ये जिनस को मन रखी तापर देख यार सठिक उत्तर कौन महात्मा देखु ये पद समास निरूपण कर बोली आमको क्वेश्चन पचार तो यार सठिक उत्तर कौन है यार सठिक उत्तर हो कर्मधारय समास महात्मा तापर देख परवर्ती क्वेश्चन कौन पचार देखु अहर्निश र शुद्ध बना निर्णय कर अहर्निश तो यार सठिक उत्तर कौन है कौन है देखु अहर्निश यार सठिक उत्तर कौन है शुद्ध बनार बोली पचार तो ऑप्शन नंबर ए हो पूरा सेम जिनिस तो अच्छे सेम जिनिस अहर्निश ऑप्शन नंबर ए होपर देखते परवर्त क्वेश्चन कौन पचार दृढ़ प्रतिज्ञ उक्त समास विग्रह वाक्य निर्णय कर बोली पचार समास विग्रह वाक्य निर्णय कर विग्रह वाक्य क्या कहवा आम देखु देखु समास को नहीं कि जो वाक्य को गठन करा जाए ना जो समास को जदि आम वाक्य व्यवहार करदे विग्रह वाक्य बोली कही था
ତ ଏଇ ଜିନିଷକୁ ମନେ ରଖିବା ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ 146ର ଉତ୍ତର କ'ଣ ହେବ, ଏହାର ସଠିକ୍ ଉତ୍ତର କ'ଣ ହେବ। ଏହାର ସଠିକ୍ ଉତ୍ତର ହେଉଛି ଦୃଢ଼ ପ୍ରତିଜ୍ଞା ଯାହାର ଦୃଢ଼ ପ୍ରତିଜ୍ଞା ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଦେଖନ୍ତୁ ଆପଣ ପଢ଼ିଲେ ହିଁ ଜାଣିପାରିବେ ଦୃଢ଼ ଅଟେ ପ୍ରତିଜ୍ଞା, ଏଇଟା ଠିକ୍ ସେ ଶୁଭାଯାଉନି, ପ୍ରତିଜ୍ଞାରେ ଦୃଢ଼, ତାପରେ ଦୃଢ଼ତାର ସହ ପ୍ରତିଜ୍ଞା, ଦୃଢ଼ ପ୍ରତିଜ୍ଞା ଯାହାର ଦୃଢ଼ ପ୍ରତିଜ୍ଞା, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ପଚାରିଛି, ସ୍ୱତ୍ୱାଧିକାର ଏହି ଶବ୍ଦର ସଠିକ୍ ଶୁଦ୍ଧ ରୂପ କ'ଣ ହେବ। ସତ୍ତାଧିକାର ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ଦିଆଯିବ ତାହେଲେ ସଠିକ୍ ଉତ୍ତର କ'ଣ କରିବେ, ଦେଖନ୍ତୁ ସତ୍ତାଧିକାର ଏଇଟା ଏଇଟା ତ ସେମ୍ ଅଛି କିନ୍ତୁ ଏଇଟା ଭୁଲ ହେଇଯିବ। ସଠିକ୍ ଉତ୍ତର କ'ଣ ହେବ ଦେଖନ୍ତୁ, ଅପସନ୍ ନମ୍ବର ଏ ତ ଭୁଲ ହେଇଯିବ, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ସି ସତ୍ତାଧିକାର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ପଚାରିଛି, ନିର୍ଭୟ ଏହା କେଉଁ ଅର୍ଥରେ ଅବ୍ୟୟଭାବ ସମାସ ହୋଇଛି ବୋଲି ଆମକୁ କ୍ୱେଶ୍ଚିନ୍ ପଚାରିଛି। ଅବ୍ୟୟଭାବ ସମାସ କାହାକୁ କୁହାଯାଏ, ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଆଉ ସେଥିରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ରହିଥାଏ ତାକୁ ଆମେ କ'ଣ କହିବା, ଅବ୍ୟୟଭାବ ସମାସ ବୋଲି କହିଥାଉ। ତ ନିର୍ଭୟ ଏଇଟା କେଉଁ ଅର୍ଥରେ ଅବ୍ୟୟଭାବ ସମାସ ହୋଇଛି ବୋଲି ଆମକୁ କ୍ୱେଶ୍ଚିନ୍ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ଏମିତି ତାହେଲେ ସଠିକ୍ ଉତ୍ତର କ'ଣ କରିବେ, ଅଭାବ ଅର୍ଥରେ ନିର୍ଭୟ, କେଉଁ ଅର୍ଥରେ ଅଭାବ ଅର୍ଥରେ ଏଇଟା ଅବ୍ୟୟଭାବ ସମାସ ହୋଇଛି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଛି, ଦେଖନ୍ତୁ ନିମ୍ନଲିଖିତ ଲେଖକଙ୍କ ମଧ୍ୟରୁ କିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ରଚୟିତା ଅଟନ୍ତି ବୋଲି ପଚାରିଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ତାହେଲେ ଏହାର ସଠିକ୍ ଉତ୍ତର କ'ଣ କହିବେ, ଉପେନ୍ଦ୍ର ଭଞ୍ଜ, କ'ଣ କହିବେ, ଉପେନ୍ଦ୍ର ଭଞ୍ଜ କହିଦେବେ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧୁସୂଦନ ରାଓଙ୍କ ଶ୍ରେଷ୍ଠ ରଚନା ବୋଲି ପଚାରିଛି। ମଧୁସୂଦନ ରାଓଙ୍କ କ'ଣ କ'ଣ ରଚନା କରିଥିଲେ, କୁସୁମାଞ୍ଜଲି, ଦେଖନ୍ତୁ ପ୍ରଣୟ ବଲ୍ଲଭୀ ତ ରଚନା କରିନଥିଲେ, ନିର୍ଜରିଣୀ ବି ନି ସମର ତରଙ୍ଗ ବି କରିନାହାନ୍ତି, ତ କ'ଣ କରିଥିଲେ, କୁସୁମାଞ୍ଜଲି ହେଉଛି ଏହାର ସଠିକ୍ ଉତ୍ତର। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ସୁବ୍ରତମଣ ପାଇଁ ଏତିକି, ଥ୍ୟାଙ୍କ ୟୁ ସୋ ମଚ୍, ଜୟ ହିନ୍ଦ ବନ୍ଧୁଗଣ।